ଗୋଟେ କଷ୍ଟାର୍ଡ ପାଉଡର ପାଇଁ ଆଜିର କାହାଣୀ ଆରମ୍ଭ ହେଲା। ଆଜି ସକାଳୁ ମୁଁ ବହୁତ ଖୁସି ଥିଲି, କାରଣ ବହୁତ ଦିନ ହେଲା ମୋର ପୁଡିଂ ବନେଇବାର ଇଚ୍ଛା ଥିଲା। ଆଜି ପୁଣି ଥରେ ଗୋଟେ ଏକ୍ସପେରିମେଣ୍ଟ କରିବ? ଏକ୍ସପେରିମେଣ୍ଟ ଖରାପ କରିବନି। ଏକ୍ସପେରିମେଣ୍ଟ ନୁହଁ ହେଲା, ଆଜି ତ ତମେ ମୋର ତାରିଫ କରିବ। ତ ସାଙ୍ଗମାନେ, ପୁଡିଂ ପାଇଁ ଆମକୁ ଦରକାର ଥିଲା କଷ୍ଟାର୍ଡ ପାଉଡର। କିନ୍ତୁ କିଛିଟା ଦୋକାନରେ ଆମକୁ ନ ମିଳିବାରୁ ବାଧ୍ୟ ହୋଇ ଆମକୁ ଯିବାକୁ ପଡିଲା ଡି ମାର୍ଟ। ସେଠି ସ୍ୱାମୀ ମତେ ବାହାରେ ଛିଡା କରେଇ ଦେଇ ନିଜ ଭିତରକୁ ଯାଇଥିଲେ। କିଛି ସମୟ ପରେ କଷ୍ଟାର୍ଡ ପାଉଡର ମିଳିଗଲା। ଘରକୁ ଆସି ପୁରା ଏକ୍ସାଇଟମେଣ୍ଟ ହେଇ ପୁଡିଂ ବନେଇଲି। ପ୍ରଥମ ଥର ପାଇଁ ବନଉଥିଲି ତ ଟିକେ ଡର ଲାଗୁଥିଲା, କାଳେ ମୋମୋ ରେସିପି ପରି ଖରାପ ନ ହେଇଯାଉ। କ'ଣ କହିଲ, କ'ଣ କହିଲ? ସେଇଟା ମୋମୋ ଥିଲା? ମୁଁ ତ ଏବେ ଜାଣିଲି। ଓହୋ, ତମେ ଆଜି କ'ଣ ପାଇଁ ମଝିରେ ମଝିରେ ଆସୁଛ? ମତେ ଷ୍ଟୋରି ତ ଶେଷ କରିବାକୁ ଦିଅ। ଯାହା ହେଉ ସାଙ୍ଗମାନେ, ଶେଷରେ ପୁଡିଂ ଆମର ରେଡି ହେଇଗଲା। 3ରୁ 4 ଘଣ୍ଟା ଫ୍ରିଜରେ ରଖିଲା ପରେ ଆମ ପୁଡିଂ କିଛି ଏମିତି ଦେଖାଯାଉଥିଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓରେ।